ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଶିଷ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଉଛି ଦେଶ। ପାଳନ ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ। 1988 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ଥିରୁୱାଲୁର ଜିଲ୍ଲାର ତିରୁଟନିରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଏକାଧାରାରେ ଥିଲେ ଜଣେ ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ରାଜନୈତିଜ୍ଞ। ଭାରତୀୟ ସଂସ୍କୃତିକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେ ନିଜର ଜନ୍ମଦିନକୁ ଶିକ୍ଷକଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ସେବେଠାରୁ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଭାବେ ପାଳନ ହୋଇଆସୁଛି। ତେବେ ଗୁରୁ ଦିବସ ଅବସରରେ ଆଜି ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦିନ 11ଟାରେ ଦେଶର 46 ଜଣ ଶିକ୍ଷକଙ୍କୁ ପ୍ରଦାନ କରାଯିବ ଜାତୀୟ ଶିକ୍ଷକ ପୁରସ୍କାର। କୃତି ଶିକ୍ଷକଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଅପରାହ୍ନ 4:30ରେ ଲୋକକଲ୍ୟାଣ ମାର୍ଗଠାରେ ଜାତୀୟ ଶିକ୍ଷକ ପୁରସ୍କାର ବିଜେତାଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିବଦ୍ଧତା ଓ କଠିନ ପରିଶ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଜୀବନକୁ ସମୃଦ୍ଧ କରିଥିବା ଦେଶର 46 ଜଣ ଶ୍ରେଷ୍ଠ ଶିକ୍ଷକଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଉଛି। ତେବେ ଜାତୀୟ ପୁରସ୍କାର ପାଇବାକୁ ଥିବା ଶିକ୍ଷକମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଈଶ୍ୱର ଚନ୍ଦ୍ର ନାୟକ। ପୁରୀ ଜିଲ୍ଲା କାନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛନ୍ତି ଈଶ୍ୱର ନାୟକ। ଚଳିତ ବର୍ଷ ସେ ଏକମାତ୍ର ଶିକ୍ଷକ ଭାବେ ଓଡ଼ିଶାରୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଷ୍ଠାପର ନିଆରା ଢଙ୍ଗରେ ଶିକ୍ଷାଦାନ ଏବଂ ନିଜର ଦକ୍ଷତା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତାଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି। ତେବେ ଏହା ତାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଆହୁରି ପ୍ରେରଣା ଓ ଉତ୍ସାହିତ କରିବ ବୋଲି କହିଛନ୍ତି ଈଶ୍ୱର। ବେଲେ ନ୍ୟାସନାଲ୍ ଜୁରିରେ ଇଣ୍ଟରଭ୍ୟୁ ବହୁତ ଟପ୍ ଥିଲା, କିନ୍ତୁ ବିଶ୍ୱାସ ଥିଲା ହେବ, ପୁଣି ନଥିଲା କାଳେ ନ ହୋଇପାରେ, କିନ୍ତୁ ଭଗବାନ ଜଗନ୍ନାଥ ଆଉ ବାପା ବାବୁ ଆଉ ମୋର ପିଲାମାନେ ଯେଉଁମାନେ ଭଲ ପାଆନ୍ତି ମୋତେ ବହୁତ, ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ବହୁତ ଏହି ପୁରସ୍କାର ପାଇଁ ମୋତେ ମନୋନୀତ କରିଛି। ଅଳିଆରୁ ଅଆ ଏ ଯେଉଁ ମୋର ଦୀର୍ଘ 22 ବର୍ଷର ଏକ୍ସପିରିଏନ୍ସ, ତା ଭିତରେ 10-12 ବର୍ଷ ହେଲା ମୁଁ ଦେଖେ ଯେତେ ସ୍କୁଲ ଆମେ ଏଡୁକେସନ୍ କରେ, ଯାହା କରେ, ଯେଉଁମାନେ ବ୍ୟାକ୍ ବେଞ୍ଚର୍ସ ପିଲାମାନେ, ସେ ପିଲାମାନେ ସ୍କୁଲକୁ ପ୍ରାୟ ସମୟ ଆସନ୍ତିନି ଗାଁ ଗହଳିରେ। ମୁଁ ଚିନ୍ତା କଲି ପାଠପଢ଼ା ଭିତରେ କିଛି କରିହେବ କି, ପିଲାମାନେ ଗାଁରେ ଖେଳ ଖେଳିକି ରହିଯିବ, ସ୍କୁଲ ଆସିବନି। ମୁଁ କହିଲି ତାହେଲେ କ'ଣ ଗୋଟେ କରାହେବ, ପାଠ ପଢ଼ିଲା କ୍ଲାସ୍ ଟ୍ରାନ୍ଜାକ୍ସନ୍ କିଛି ପରିବର୍ତ୍ତନ କରିହେବ କି, ତେଣୁ ତାରି ପରେ ମୁଁ ନିଜେ ବହୁତ ଭାବି ଦେଖିଲି ଯଦି ମୋ ପାଠପଢ଼ା ଗୋଟିଏ ବଦଳେଇବି ଢଙ୍ଗ, ତାହେଲେ ନିହାତି ଭାବରେ ପିଲା ପଢ଼ିବି। ତେଣୁ ମୁଁ ତାକୁ ପ୍ରାକ୍ଟିକାଲ୍ କଲି। ମୋର ସବୁବେଳେ ଗୋଟେ ଉଦ୍ଦେଶ୍ୟ ଥାଏ ପ୍ରତି ପିଲା ଜୀବନରେ ଗୋଟେ ଭଲ ମଣିଷ ହେଉ, ଭଲ ନାଗରିକ ହେଉ, ଦେଶ ରାଜ୍ୟ ସମସ୍ତଙ୍କ ନାଁ ରଖୁ। ସବୁଠୁ ବଡ଼ କଥା ହେଉଛି ଈଶ୍ୱର ଜଣେ ଇଞ୍ଜିନିୟର। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରି ଜଣେ ସଫଳ ଇଞ୍ଜିନିୟର ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଚାକିରି କରିବାର 8 ବର୍ଷ ପରେ ସେ ଚାକିରି ଛାଡ଼ି ଶିକ୍ଷକତା ଆରମ୍ଭ କରିଥିଲେ। ଇଞ୍ଜିନିୟର ଚାକିରି ତାଙ୍କୁ ଆତ୍ମସନ୍ତୋଷ ପ୍ରଦାନ ନ କରିବାରୁ ସେ ଚାକିରି ଛାଡ଼ି ସ୍ୱଳ୍ପ ବେତନରେ ଶିକ୍ଷକତା ଆରମ୍ଭ କରିଥିଲେ। ଦେଶ ତଥା ସମାଜ ଗଠନରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରି ତାଙ୍କୁ ବେଶ୍ ଆନନ୍ଦ ଓ ଶାନ୍ତି ମିଳୁଥିବା କହିଛନ୍ତି ଈଶ୍ୱର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।